ଏଜ୍ ଏ ଇଣ୍ଡିଆନ୍ ସୋସାଇଟି, ଆମେ କ'ଣ ସତରେ ଏତେ ମଡର୍ଣ୍ଣ ହେଇସାରିଲେଣି? ଜଣେ ଇଣ୍ଡିଆନ୍ ଆଉ ଜଣେ ନନ୍ ଇଣ୍ଡିଆନ୍, ଏହା କେବଳ କ'ଣ ତାର ଲୁକ୍ ଡିସାଇଡ୍ କରିବ? ଖାଲି ଏକ ଫେସ୍ ପାଇଁ ଗୋଟେ ଇନୋସେଣ୍ଟ ପିଲାର ଜୀବନ ଚାଲିଗଲା ଏବଂ ଆଜି ପୁରା ଦେଶ ଚୁପ୍ ଅଛି। ଇଏ ହେଉଛନ୍ତି mister angel Chakma, a bright MBA student from Tripura, ଯିଏକି ବହୁତ ଆଶା ନେଇ ଆସିଥିଲେ ଦେହରାଦୁନ ପାଠ ପଢ଼ିବା ପାଇଁ। କିଛି ଟକ୍ସିକ୍ ମାଇଣ୍ଡସେଟ୍ର ଲୋକମାନଙ୍କ ପାଇଁ ତାଙ୍କୁ ରେସିଆଲ କମେଣ୍ଟ ଶୁଣିବାକୁ ପଡ଼ିଲା। ତାଙ୍କୁ ଚାଇନିଜ୍ ବୋଲି କହି ବୁଲି କରାଗଲା ଏବଂ ସେ ଯେତେବେଳେ ବିରୋଧ କଲେ, ତାଙ୍କୁ ନିର୍ମମ ଭାବେ ଆଟାକ୍ କରାଗଲା ଏବଂ ହତ୍ୟା କରିଦିଆଗଲା। ଦୀର୍ଘ 17 ଦିନ ଧରି ସେ ଲାଇଫ୍ ଆଣ୍ଡ ଡେଥ୍ ସହିତ ଯୁଝୁଥିଲେ ଏବଂ ଶେଷରେ 26 ଡିସେମ୍ବର 2025ରେ ସେ ମୃତ୍ୟୁବରଣ କରିଥିଲେ। ଇମାଜିନ୍ କରନ୍ତୁ, ତାଙ୍କ ବାପା ମାଆଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଥିବ, ଯିଏକି ନିଜ ପୁଅର ଗ୍ରାଜୁଏସନ୍ ସରିବାର ଅପେକ୍ଷାରେ ଥିଲେ ଏବଂ ଆଜି ତାର ବଡ଼ିକୁ କାନ୍ଧ ଦେବାକୁ ପଡ଼ୁଛି। ଓଡ଼ିଶା ହଉ କି ନର୍ଥ ଇଷ୍ଟ ହଉ, ସର୍ବପ୍ରଥମେ we all are Indians. ଆମର ଡାଇଭର୍ସିଟି ହିଁ ଆମର ଷ୍ଟ୍ରେଙ୍ଗଥ, not hour weakness. ଆସନ୍ତୁ, ଆଜି ଆମେ ସମସ୍ତେ ଏକାଠି ହୋଇ ଜଷ୍ଟିସ୍ ଫର୍ ଏଞ୍ଜେଲ ଚକମା ସ୍ୱର ଉତ୍ତୋଳନ କରିବା ଏବଂ ମେକ୍ ସିଓର କରିବା କି ଭବିଷ୍ୟତରେ କୌଣସି ବି ନର୍ଥ ଇଷ୍ଟ ଷ୍ଟୁଡେଣ୍ଟ ସହିତ ଏମିତିକା ଘଟଣା ନ ହେଉ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବା ପାଇଁ, ଯାହାଦ୍ୱାରା କି ଲୋକମାନଙ୍କ ମନରେ ଜାଗୃତ ଆସିବ ଏବଂ ଭବିଷ୍ୟତରେ ଏମିତିକା ଘଟଣା ହେବାରୁ ବଞ୍ଚିପାରିବ। Let's stand united. Jay Hind.